ହାଏ, ମୁଁ ସୁକାନ୍ତ। ମେଟ୍ରୋ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଶୁଭକାମନା। ଏବେ ମେଟ୍ରୋ ଟିଭି ବହୁତ ବଡ଼ ଆକାରରେ ଆସୁଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ବହୁତ ବହୁତ ବେଟର ୱେରେ, ବହୁତ ମାନେ କ'ଣ କହିବି, ଗୋଟେ ଭଲ ପ୍ୟାକେଜ୍ ନେଇକି ଆସୁଛନ୍ତି ଏଣ୍ଟରଟେନମେଣ୍ଟର ଫୁଲ୍ ଫୁଲ୍ ପ୍ୟାକେଜ୍। ଆଶା କରୁଛି ସେମାନେ ବହୁତ ଭଲ କାମ କରିବେ ଏବଂ ଏତେ ବଢ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ନେଇକି ଆସିବେ କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର। ଗୁଡ୍ ନ୍ୟୁଜ୍ ଫର୍ ଆସ୍ ମେଟ୍ରୋ ଟିଭି ବ୍ୟୁରୋ, ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର। ତ ଆପଣମାନେ ଆକୁ ସପୋର୍ଟ କରନ୍ତୁ ଏ ଚ୍ୟାନେଲ। ମୁଁ ୱିଶ୍ କରୁଛି ଏ ଚ୍ୟାନେଲ ବହୁତ ଉପରକୁ ଯାଉ। ଆଇ ଏମ୍ ଉତ୍ତମ ମହାନ୍ତି ଆଣ୍ଡ ଆଇ ୱିଶ୍ ଅଲ୍ ଦି ବେଷ୍ଟ ଟୁ ମେଟ୍ରୋ ଟିଭି ବ୍ୟୁରୋ, ୱିଶିଂ ଦେମ୍ ଅଲ୍ ଦି ସକ୍ସେସ୍। ଥ୍ୟାଙ୍କ ୟୁ। ବଡ଼ବିଲି ଡେଙ୍ଗୁ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି। ୱାର୍ଡ ନମ୍ବର 1 ଓ 4ରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କମିଛି ବୋଲି ରାଜ୍ୟରେ ଡେଙ୍ଗୁ ସ୍ଥିତିର ସମୀକ୍ଷା ପରେ କେନ୍ଦ୍ରୀୟ ଡାକ୍ତରୀ ପ୍ରତିନିଧି ଡାକ୍ତର ଜିଏସ୍ ସୋନାଲି କହିଛନ୍ତି। ତେବେ ଲୋକଙ୍କ ଜୀବନଶୈଳୀରେ ଯେଉଁଭଳି ପରିବର୍ତ୍ତନ ହେଉଛି, ଡେଙ୍ଗୁକୁ ରୋକିବା କଷ୍ଟକର ହୋଇପଡ଼ୁଛି। ବିଏସ୍ପି ମୁଖ୍ୟ ମାୟାବତୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇ ପଦ ହରାଇଥିବା ୟୁପିର ବିଜେପି ଅଧ୍ୟକ୍ଷା ଦୟାଶଙ୍କର ସିଂଙ୍କୁ ପ୍ରତିବାଦ କରିଛନ୍ତି ଜନ୍ନ ଜହାନ। ଦୟାଶଙ୍କର ବିଏସ୍ପି ମୁଖ୍ୟ ମାୟାବତୀଙ୍କ ବିରୋଧରେ କିଛି ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିଲେ। ଏନେଇ ଜନ୍ନ ଜହାନ କହିଥିଲେ ଯେ ଯିଏ ଦୟାଶଙ୍କର ସିଂଙ୍କର ଜିଭ କାଟିକି ଆଣିବ ତାଙ୍କୁ 50 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ। ପୁରୀରେ ଗଣମାଧ୍ୟମକୁ ଦଇତାପତିଙ୍କ ଆକ୍ରମଣ ଘଟଣାକୁ କେନ୍ଦ୍ର କରି ଜନମଙ୍ଗଳ ପରିଷଦ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଘଟଣାକୁ ରାଜ୍ୟ ସରକାର ଗୁରୁତର ନେଇ ବିଶୃଙ୍ଖଳିତ ଦଇତାପତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି। ପୁରୀରେ ଦଇତାପତିଙ୍କ ବିଶୃଙ୍ଖଳିତ ଆଚରଣକୁ ବିରୋଧ କରିବା ସହ ପ୍ରଶାସନ ଦ୍ୱାରା କରାଯାଇଥିବା ନିୟମକୁ ନ ମାନିବା ପ୍ରସଙ୍ଗରେ ବିକ୍ଷୋଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପରିଷଦ ସଭାପତି ଅଲେଖ ଚନ୍ଦ୍ର ଜେନାଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଏହି ବିକ୍ଷୋଭକୁ ଅଧିକ ତୀବ୍ରତର କରିଥିଲେ। ଷ୍ଟେଟ୍ ପଲ୍ୟୁସନ୍ ବୋର୍ଡର ସଦସ୍ୟ ସେକ୍ରେଟାରୀ ରାଜୀବ କୁମାରଙ୍କ ବିରୋଧରେ ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ସ ଫର୍ମସ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତାଙ୍କ ନାମରେ 20 ବର୍ଷ ଝିଅକୁ ଧର୍ଷଣ କରିବାର ଅଭିଯୋଗ ଆସିଛି। ଏ ସମ୍ପର୍କରେ SDGM କୋର୍ଟରେ ମାମଲା ରୁଜୁ ହୋଇଛି। ଉତ୍ତରପ୍ରଦେଶରେ ନିର୍ବାଚନ ବଢ଼ିବାରେ ଲାଗିଛି। ଏନେଇ ସବୁ ରାଜନୈତିକ ଦଳ ନିଜ ନିଜ ରଣନୀତି ସୁଦୃଢ଼ କରିବାରେ ବ୍ୟସ୍ତ। ତେବେ କଂଗ୍ରେସ ଏହି ବିଭାଜନକୁ ନେଇ ଆରକ୍ଷଣ କାର୍ଡର ନୂଆ ଉପାୟରେ କାର୍ଯ୍ୟକାରୀ କରିବା ପ୍ରୟାସ କରିଛି। କେଜରିୱାଲଙ୍କର ପୁଣି ବଦଳିଲା ମତ, ମାଲ୍ୟାଙ୍କ ସପୋର୍ଟ କରୁଥିବା ନେଇ ମୋଦିଙ୍କ ଉପରେ ଆରୋପ ଲଗାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେଜରିୱାଲ କହିଛନ୍ତି ଯେ ନିଶାଦ୍ରବ୍ୟ କାରବାର କରୁଥିବା ବିଜୟ ମାଲ୍ୟାଙ୍କୁ ମୋଦି ସପୋର୍ଟ କରୁଛନ୍ତି। ମାଲ୍ୟାଙ୍କ ଦେଶ ଛାଡ଼ିବାକୁ ନେଇ ମୋଦିଙ୍କୁ ଦାୟୀ କରିଛନ୍ତି କେଜରିୱାଲ। ଅନୁସୂଚିତ ଜାତି ଲୋକଙ୍କ ସାମ୍ବିଧାନିକ ସୁରକ୍ଷା ଓ ଏହାର କାର୍ଯ୍ୟକାରିତା ପ୍ରସଙ୍ଗକୁ ନେଇ ଏକ ବୈଠକ ଚାଲିଛି। ଏହା ପିଏଲ୍ ପୁନିଆଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏହି ବୈଠକରେ ବିଭିନ୍ନ ରାଜ୍ୟର ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ କନ୍ଧମାଳ ଗୁଳିକାଣ୍ଡ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ବିଏସ୍ପି ମୁଖ୍ୟ ମାୟାବତୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇ ପଦ ହରାଇଲେ ୟୁପିର ବିଜେପି ଅଧ୍ୟକ୍ଷା ଦୟାଶଙ୍କର ସିଂ। ଦୟାଶଙ୍କର ବୟାନ ଦେବାର 24 ଘଣ୍ଟା ମଧ୍ୟରେ ଦଳ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦୟାଶଙ୍କର ବିଏସ୍ପି ମୁଖ୍ୟ ମାୟାବତୀଙ୍କ ବିରୋଧରେ କିଛି ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିଲେ। ସେ ଟିକେଟ୍ ବିକ୍ରି ପ୍ରସଙ୍ଗରେ ଟିପ୍ପଣୀ କରି କହିଥିଲେ, ମାୟାବତୀ ଯେମିତି ମୂଲଚାଲ କରୁଛନ୍ତି, ଜଣେ ବେଶ୍ୟ ମଧ୍ୟ ନିଜ ବ୍ୟବସାୟକୁ ନେଇ କରୁନଥିବ। ଦୟାଶଙ୍କରଙ୍କର ଏହି ବୟାନ ବିବାଦ ସୃଷ୍ଟି କରିଥିଲା। ଦୁଇ ଜଣ ହାର୍ଡକୋର ମାୟାବାଦୀ ଆଜି ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ ପତି ପତ୍ନୀ ସୁକଦେବ ଓ ରୁକ୍ମିଣୀ।
सुकदेव कालीमेला डिविजन एरिया कमांडर थिबा सह रुक्मिणी बैपारीगुड़ा डिविजन कार्य करुथिले। सुकदेव ना प्राय 100 मामला रही बेले रुक्मिणी ना 50 मामला रही। जल संपद सचिव प्रदीप जेना आज सका हीराकूद नदीबंधर द्वितीय स्पिलवे अंचल बुली देखिंस। हीराकूद मुख्यजंत्री उपस्थित थे। संबलपुर सहर बीणाकांडी ठारे वर्षा जल निष्कासन लगी निर्माणाधीन ड्रेनेज काम अनुध्यान जल संपद विभाग। ओडिशा सीमांत कुंवरपुर गांवर 8 जन को अटक रखिथिबा पश्चिमबंगर बाली माफिया माने आज सकाळे सेमानंकु मुक्त करिछंती। सुवर्णरेखा नदीरु बेआइन बाली उठाइथिबा अभिजोगरे प्रशासन पक्षरु चढ़ाउ करा जाय बड़ पंपसेट जबत करा जायथिला। एहार प्रतिवादरे 8 ग्रामवासीनकु अटक रखिथिले। अभिनव उपायरे दिन दुईपहरे लूट घटनाटी घटिछि बौद्ध जिला साहजपाल ग्रामरे। उज्जला कंपनी आसुची धातुद्रव्य सफा करने कंपनी नुआ पाउडर मार्केट को छाड़ू जहाँ धातुद्रव्य सफा करी उपाय अवलंबन कर लुटेरा मैंने। ब्रह्मपुर ठारे 70वां स्वाधीनता दिवस 2016 पालन निमते बैठक प्रस्तुत उपजिलापालों कार्यालय में अनुष्ठित हो जाएगी। उपजिलापाल लक्ष्मीकांत सेठी सभापतित्व में अनुष्ठित एही बैठक में अनेक मान्यगण्य व्यक्ति उपस्थित थे। चलित वर्ष 70वां स्वाधीनता दिवस जेपर समस्त सहयोग में पालित होमें उपजिलापाल समस्त सहयोग कामना करते। केंद्रीय गृहमंत्री राजनाथ सिंह लोकसभा रे आंतरिक सुरक्षा और काश्मीर प्रसंग पर जवाब रखिछंती। एने गृहमंत्री दुईपहर 12 निजर मत प्रकाश करिछंती। सेपटे जम्मू काश्मीर मुख्यमंत्री मेहबूबा मुफ्ती कानून व्यवस्था उपर सर्वदलीय बैठक डाकिबे जहाँकि सुरक्षा और शांति उपर चर्चा हेबो। उन्नीस 1983 क्रिकेट विश्वकप विजय उपरे तैयारी हेबो बायोपिक। एही विश्वकप जितिबार कौनसी उपाय नथिबा बेले कपिल देव चमत्कार खेल प्रदर्शन करी भारत को प्रथम विश्वकप ट्रॉफी जिताइथिले। एने विश्वकप रे विजय यात्रा एबे परदारे देखिबा को मिलिबो। भिभीएन रिचर्ड स्टेडियम रे वेस्टइंडीज और भारत मध्य प्रथम टेस्ट मैच आरंभ हो। उभय देश मध्य 4 मैच रो टेस्ट सीरीज रही प्रथम टेस्ट मैच। एने उभय दल निजर आधिपत्य विस्तार करने को आशा करुछंती। बढ़िवारे लगी मेसी लोकप्रियता। फुटबॉल तारका लियोनेल मेसी को भेटिबा एक युवक गभीर समुद्र में 1 किलोमीटर पहरी जाते। इटाली सुली मेसी विलासपूर्ण जहाज को देख समुद्र को लंफ मारी। आम प्रतिदिन निजक प्रस्तुत विभिन्न काम पाई हेले दुर्घटना दुर्घटना पाई आपण केबे भी प्रस्तुत न थांती। खास सेथि पाई आमे सबु बेले प्रस्तुत। अश्विनी हॉस्पिटल मल्टी स्पेशलिटी हॉस्पिटल एंड ट्रॉमा केयर सेंटर प्रेजेंटिंग माइंड बॉगलिंग 7-day मूवी एक्सपीरियंस एट भवानी मॉल भुवनेश्वर। अवेल स्पेशल डिस्काउंट ऑन ग्रुप बुकिंग विजिट टुडे। एटीट्यूड बिजनेस स्कूल एक निर्भरजोग्य शिक्षानुष्ठान आपण मानी आनी अनेक गुड़े पाठ्यक्रम एडमिशन तुरंत जोगाजोग करूँ BS1 अमृता कम्प्लेक्स सीआरपीएफ स्क्वायर भुवनेश्वर। फोन नंबर 9238846054। Ganga Spa presents ultimate relaxing destination at Shahidnagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahidnagar. Join PGDCA, MDSE, DCA, Tally and lot more. Special discount for BPL card holders. Join today.